ସଂସଦ ନିର୍ବାଚନ ମଣ୍ଡଳୀ ବିଜେଡି ସୁନ୍ଦରଗଡ଼ ତରଫରୁ ରାଜ୍ୟବ୍ୟାପୀ ଜନସଚେତନା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଶ୍ରୀ ବିନୟ ଟପୋ ଅଧ୍ୟକ୍ଷତାରେ ବଡ଼ଗାଁ ବ୍ଲକର ଇତମା ବସ୍ଷ୍ଟାଣ୍ଡରୁ ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା କରାଯାଇଥିଲା। COVID-19 ଉଦ୍ଦେଶ୍ୟରେ ଜନସଚେତନା ଓ ମାସ୍କ ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବଡ଼ଗାଁ ବ୍ଲକ ସଭାପତି ଦେବାଶିଷ ମିଶ୍ର, ଆଡଭୋକେଟ୍ ବୀରେନ୍ଦ୍ର ରାଉତରାୟ, ବରିଷ୍ଠ କର୍ମକର୍ତ୍ତା ସନ୍ୟାସୀ ମାଝୀ, ଅରୁଣ ଦୀକ୍ଷିତ, ଇରି ବେହେରା, ଦେବାଶିଷ ପୁରୋହିତ, ଯୁବ କର୍ମକର୍ତ୍ତା ଆଲୋକ ପଟ୍ଟନାୟକ, ରାଜୁ ଦାସ, ସୁଦାମ ଭୋଇ, ବାବୁଲ ବେହେରା, ସରୋଜ କୁମାର ଦେଓ, ଲେଫ୍ରିପଡ଼ା ବ୍ଲକ ସଭାପତି ପ୍ରଶାନ୍ତ ପୃଷ୍ଟି ସହିତ ବଡ଼ଗାଁ ବ୍ଲକର ବିଭିନ୍ନ ଗ୍ରାମର ପାଖାପାଖି 200 କର୍ମକର୍ତ୍ତା ଉପସ୍ଥିତ ରହି 1500 ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀମାନେ ବିଜେଡି ଦଳକୁ ଧନ୍ୟବାଦ ଦେଇଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। आशा भरोसा रो स्वच्छ रथ साई बाबा वेलफेयर फाउंडेशन ट्रस्ट। आशा भरोसा रो स्वच्छ रथ साई बाबा वेलफेयर फाउंडेशन ट्रस्ट। सबुरी भितरे श्रद्धा भरी दे, सबुरी भितरे श्रद्धा भरी दे, सेवा जोगाइब सदा निरंतर। हे उन्नतिर स्वर, हे उन्नतिर स्वर, हे उन्नतिर स्वर, साई सत्य न्यूज, साई सत्य न्यूज, साई सत्य न्यूज।